ବିଗତ କିଛି ଦିନ ଧରିକିରି ରାଜ୍ୟ ସରକାରଙ୍କର ଜଣେ ଅଧସ୍ତନ ସରକାରୀ କର୍ମଚାରୀ 5T ସଚିବ ନାଁରେ ସରକାରଙ୍କର ଦାୟିତ୍ୱ ନେଇଥିବା ବିକେ ପାଣ୍ଡିଆନ ମହାଶୟ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରି ଯେଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱକୁ ନିଜେ ଗସ୍ତ କରି ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ସର୍ବାନ୍ତିକରଣରେ ତାକୁ ନିନ୍ଦା କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ସଭାପତି ତଥା ଆମର ରାଜ୍ୟର ଜାତୀୟ ସ୍ପୋକ୍ସ ପର୍ସନ୍ ଏବଂ ଭୁବନେଶ୍ୱରର MP ଅପରାଜିତା ଷଡ଼ଙ୍ଗୀ ମହାଶୟ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସେ ଚିଠିକୁ ଆଧାର କରି କେନ୍ଦ୍ର ସରକାରଙ୍କର DOPT ବିଭାଗ ତରଫରୁ ମଧ୍ୟ ଏ ବାବଦରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ପ୍ରଦାନ କରିଛନ୍ତି ଏହାକୁ ଆଧାର କରି ଯେଭଳି ଭାବରେ ବିଜୁ ଜନତା ଦଳ ତରଫରୁ ବକ୍ତବ୍ୟ ବା ଷ୍ଟେଟମେଣ୍ଟ ଦିଆହେଉଛି ତାହା ବଡ଼ ଦୁର୍ଭାଗ୍ୟଜନକ କଥା ବାସ୍ତବରେ ମୋତେ ଲାଗୁଛି ଏଠି ଯେ ଗଣତନ୍ତ୍ର ଯେଉଁଠି ନାହିଁ ଭଳି ଲାଗୁଛି ସେ ଜାଗାରେ ଜଣେ ସରକାରୀ କର୍ମଚାରୀକୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦେବା ଇଏ ବଡ଼ ଦୁର୍ଭାଗ୍ୟଜନକ କଥା ଏଠି ଯେଉଁ ବିରୋଧୀ ଦଳ ସରକାରୀ ଦଳ ତରଫରୁ ବା ଯେଉଁମାନେ ଏଠି ଏ କଥାକୁ ବିରୋଧ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ହୁଅନ୍ତୁ ବା ବିଜୁ ଜନତା ଦଳର ଯେକୌଣସି ସ୍ପୋକ୍ସ ପର୍ସନ୍ ଯେଭଳି ଭାବରେ କଥା କହୁଛନ୍ତି ସେମାନେ କେତେବେଳେ ହେଲେ ଆଇନର କଥାଟାକୁ ବୁଝିଛନ୍ତି କି ଏବଂ ଯେଭଳି ଭାବରେ ବରଗଡ଼ରେ ସମ୍ବଲପୁରୀ ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଏସ୍କୁ ସେ ସଭା ମଞ୍ଚରେ ଜନମଞ୍ଚରେ ଜନସଭାରେ କରାକରେଇଲେ ଇଏ ତ ଆହୁରି ବୋଧ ଗୋଟିଏ ଅଦ୍ଭୁତ କଥା ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଓଡ଼ିଆରେ ପଦେ କଥା କହିପାରୁନାହାନ୍ତି ସେ ଜାଗାରେ ସମ୍ବଲପୁରୀ ଭାଷାରେ କୁହା କରିବା ଏ ନିଶ୍ଚିତ ଭାବରେ ଗୋଟେ ତଦନ୍ତର ପରିସର ଏଣୁ ଏଥିରେ ତୁରନ୍ତ କେବଳ ବିଭ୍ରାଟ କରିବା ପାଇଁ କଥା ଦିଲ୍ଲୀରୁ ଦୌଲତାବାଦ କଥା ଯେଭଳି ଭାବରେ କହୁଛନ୍ତି ବିଜୁ ଜନତା ଦଳ ତାକୁ ନ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହସାଥ ଅଛି କି 5T ସଚିବ ଉପରେ ଆକ୍ସନ୍ ନେବା ପାଇଁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏହା ଉପରେ ପଦକ୍ଷେପ ନେଇପାରିବେ କି ସେ ସହସାଥ ଅଛି କି ବାସ୍ତବିକ ଯଦି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଭଲ ପାଉଛନ୍ତି ତାଙ୍କର ବିକାଶ କଥା ଚିନ୍ତା କରୁଛନ୍ତି ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ତାହେଲେ ସ୍ୱଚ୍ଛତା ଆଣିବା ଦରକାର ଏବଂ ଗଣତନ୍ତ୍ରକୁ ବଜାଇବା ଦରକାର ଏଭଳି ଭାବରେ ସେ ତାଙ୍କର ପ୍ରମାଣ ସ୍ୱରୂପ ତୁରନ୍ତ 5T ସଚିବ ଉପରେ ଆକ୍ସନ୍ ନେବେ କି ଏ ପ୍ରଶ୍ନ ମୁଁ ନିଜେ ପଚାରୁଛି ଏ ଗଣମାଧ୍ୟମ ମାଧ୍ୟମରେ ସରକାର ଯଦି ପ୍ରକୃତରେ ତାଙ୍କର ସହସାଥ ଅଛି ବା 56 ଛାତ୍ରୀ ଅଛି ତାହେଲେ ତୁରନ୍ତ ପଦକ୍ଷେପ ନେଇକରି ସେ ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସନ୍ତୁ ମୁଁ ଏ ଆହ୍ୱାନ ଦେଉଛି ସେ ବୁଝିଲେ ଆପଣ ଲୋକଙ୍କ ସହିତ ନାହାନ୍ତି ସେ ବିକାଶ କରୁଛନ୍ତି 5T ସଚିବ ସ୍କୁଲଠାରୁ ଆରମ୍ଭ କରି ସବୁ କଥା କରୁଛନ୍ତି ତାମାନେ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି 5T ସଚିବ କରୁଛନ୍ତି ଏଠି ମୁଖ୍ୟମନ୍ତ୍ରୀ କିଛି ନାହାନ୍ତି ତାଙ୍କର ଦେହ ଅସୁସ୍ଥ ଥାଇପାରେ ତାଙ୍କର ଅପାରଗତା ଥାଇପାରେ ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସିଏ ସମ୍ପୂର୍ଣ୍ଣ ଭାବରେ ନିଜ ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇକରି ତାଙ୍କୁ ଜନସଭାକୁ ପଠାଇ ପାରିଥାନ୍ତେ ବିକାଶର ଚିତ୍ରକୁ ଦେଖିବା ପାଇଁ ସେ ଗସ୍ତ କରାଇପାରିଥାନ୍ତେ କିମ୍ବା ମୁଖ୍ୟ ଶାସନ ସଚିବଙ୍କୁ ପଠାଇଥାନ୍ତେ ସମୀକ୍ଷା କରିବା ପାଇଁ କାର୍ଯ୍ୟର କିନ୍ତୁ ଜନସଭାରେ ଏବଂ ଜନଶୁଣାଣିରେ ଯେଭଳି ଭାବରେ ଜଣେ 5T ସଚିବ ସରକାରୀ କର୍ମଚାରୀ ସିଏ ଘୋଷଣା କରିବ ରାଜ୍ୟ ସରକାରଙ୍କର ଯୋଜନାଗୁଡ଼ିକ ଇଏ କେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଭାରତବର୍ଷର ଇତିହାସରେ ଗଣତାନ୍ତ୍ରିକ ଇତିହାସରେ ବିଲକୁଲ ବିରଳ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଯେଉଁ ଆଜି ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି ଦେଖନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟ ଓଡ଼ିଶାର ଲୋକଙ୍କୁ ଦେବା ପାଇଁ ଏହାର ଉପରେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ନେବେ ଆଜ୍ଞା ଆପଣ ତ ପୂର୍ବରୁ ବି କହିଛନ୍ତି ଯେ ସବୁ ନିୟମ କାନୁନକୁ ଉଲ୍ଲଂଘନ କରୁଛନ୍ତି ବୋଲି ଏବେ DOPT ତ ଆକ୍ସନ୍ ନେବା ପାଇଁ କହିଛି ମୁଖ୍ୟମନ୍ତ୍ରୀ ଆପଣ କ'ଣ ଆକ୍ସନ୍ ନେବେ ବୋଲି ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ତ ଏ ବାବଦରେ ମୁଁ ଭାବୁଛି ଜାଣିଛନ୍ତି କି ନାହିଁ ମୋତେ ସନ୍ଦେହ ଲାଗୁଛି ଇଏ ହେଉଛି ଗୋଟିଏ କଥା ଦ୍ୱିତୀୟ କଥା ହେଉଛି ଏ ଯେଉଁ ଘଟଣାକ୍ରମ ସବୁ ଘଟୁଛି ଜନସଭାକୁ 5T ସଚିବ ଯିବା ଏବଂ ସେଠି ସିଏ ଜଣେ ସୁପର ଚିଫ୍ ମିନିଷ୍ଟର ଭଳିଆ ଡାଇଲଗ୍ ମାରିବା ପ୍ରତିଶ୍ରୁତି ଦେବା
घोषणा करिबा एवं ताकु पूरण करिबा ये कथा माननीय मुख्यमंत्री अवगत अछंति कि नाही एथिरे भी संदेह आसुची एवं सेथिपाई से किभली भाव में जो घटना घटुची ता उपरे एक्शन नेबे एथिरे मोर संदेह होउची। निश्चित भाव में ओडिसा रे एठी गणतंत्र संकट तयारी होईची आ तहार किभली भाव में आगामी दिन में एथिरे माननीय मुख्यमंत्री पदक्षेप नेबे ता देखिया बाकी रहिला। निश्चित भाव आक्शन ने मैंने फाइव टी सचिव को तुरंत बहिष्कार करवा दरकार ए बाबर सस्पेंड करवा दरकार से जोड़ी भाव में अगणतांत्रिक पद्धति में सुपर चीफ मिनिस्टर भाया जो कम कर जनसभा को जाऊँच प्रतिश्रुति दौंती से जो गस्त करले से मुख्यमंत्री को जी सुरक्षा देवा कथा डबल जो सुरक्षा व्यवस्था एवं राज्य राजकोषर जो अर्थ खर्च हो अर्थ जड़े सचिव प्रजोज्य कि तहार अनुधान करे कि जदि सी नियम विरुद्ध काम करसन ने कि ये सहसात अच्छी कि ना केवल जड़े काउंटर करने गोटे प्रेस मिट कर दीपद कथा कही सरीज ये बास्तव कथा को राज्य सरकार केत भी आसुना निश्चित भाव में आगामी दिन में ये जो आज परिस्थित होती तार जवाब भारतीय जनता पार्टी देव केन्द्र सरकार आक्शन नेवा आरंभ कर कार्यानुष्ठान करिबा दायित्व राज्य सरकार पाखरे अच्छी निर्देश देखती जदि जदि परवर्ती पर्याय मुख्य शासन सचिव किसी पदक्षेप न ने माननीय मुख्यमंत्री किसी पदक्षेप न ने तो परवर्ती पर्याय कि पदक्षेप ने से कथा केन्द्र सरकार जो समय धार्य कर समय भितर किसी पनिशमेंट न दिगले कि आक्शन न ने निश्चित भाव में परवर्ती पदक्षेप से ने से भारतीय जनता पार्टी निश्चित भाव में केन्द्र को बा केन्द्र सरकार को ये बाबद अवगत कर केन्द्र सरकार ने कि ने से कथा निश्चित भाव में भारतीय जनता पार्टी केन्द्र निकट दाबी रखा केन्द्र सरकार आवश्यक पदक्षेप निश्चित भाव में ने विश्वास भारतीय जनता पार्टी अच्छी।